ପରେ ଏବେ ମହିଳା କ୍ରିକେଟ୍ ଦଳର ପାଳି। ରୋହିତ ଆଣ୍ଡ କୋଙ୍କ ସଫଳତା ରିପିଟ୍ କରିପାରିବେ କି ହରମନପ୍ରୀତ ଆଣ୍ଡକୋ? ବିଶ୍ୱକପ୍ରେ ଆଗକୁ ସେମିଫାଇନାଲ୍ ଥିବାବେଳେ ଗଭୀର ସ୍ଥିତିରେ ଅଛି ଭାରତୀୟ ମହିଳା ଟିମ୍। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ 58 ରନ୍ର ବୃହତ୍ ପରାଜୟ ଏବେ ପାଲଟିଛି ଟିମ୍ର ମୁଣ୍ଡ ବ୍ୟଥାର କାରଣ। ପାକିସ୍ତାନ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଦଳ ବିଜୟ ହାସଲ କରିଥିଲେ ମଧ୍ୟ ନେଟ୍ ରନ୍ ରେଟ୍ରେ ବହୁତ ପଛରେ ରହିଛି ଦଳ। ଆଗକୁ ଏସୀୟ ଚାମ୍ପିୟନ୍ ଶ୍ରୀଲଙ୍କା ଏବଂ ବିଶ୍ୱ ଚାମ୍ପିୟନ୍ ଅଷ୍ଟ୍ରେଲିଆ ବିପକ୍ଷରେ ମୁକାବିଲା ହେବାକୁ ଥିବାବେଳେ ସେମିଫାଇନାଲ୍ ପାଇଁ ଉଭୟ ମ୍ୟାଚ୍ରେ ବିଜୟ ଆବଶ୍ୟକ ରହିଛି। ମାନେ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଇଣ୍ଡିଆନ୍ ଓମେନ୍ ଇଏରେ, ସେଇଟା ଆମକୁ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଧକ୍କା ଲାଗିଲା, ଯେତେବେଳେ କି ନ୍ୟୁଜିଲାଣ୍ଡ ସହିତ ଆମେ ଗୋଟେ ବୃହତ୍ ବ୍ୟବଧାନରେ 58 ରନ୍ର ବ୍ୟବଧାନରେ ଆମେ ହାରିଲେ, ଯେଉଁଟା ଗୋଟେ ବଡ଼ ମାର୍ଜିନ୍ T20 କ୍ରିକେଟ୍ରେ। ପାକିସ୍ତାନ ଆମକୁ ବର୍ତ୍ତମାନ ଟିକିଏ ଆଶା ସଞ୍ଚାର କରିଛି କି ନା, ଯେତେବେଳେ ଆମେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଆମେ ଜିତିଛେ, କିନ୍ତୁ ଆମେ ରନ୍ ରେଟ୍ଟାକୁ ତ୍ୱରାନ୍ୱିତ କରିପାରିନୁ। ଏବେ ମଧ୍ୟ ଆମେ ପଏଣ୍ଟ ତାଲିକାରେ 4 ସ୍ଥାନରେ ଅଛେ, ତେଣୁ ପ୍ରଥମ ଲକ୍ଷ୍ୟ ରହିବ ଆସନ୍ତାକାଲି ଅଛି ଶ୍ରୀଲଙ୍କା ସହିତ ମ୍ୟାଚ୍, ମାନେ ଗୋଟେ ବଡ଼ ଟୋଟାଲ୍କୁ ସେମାନେ ଚେଞ୍ଜ କରିଯାଇଥିଲେ, ତେଣୁ ଶ୍ରୀଲଙ୍କା ସହିତ ବି ଆମକୁ ଭଲ କ୍ରିକେଟ୍ ଖେଳି ଜିତିବାକୁ ପଡ଼ିବ। T20 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳଠାରୁ ଯେଉଁ ପ୍ରଦର୍ଶନ ଆଶା କରାଯାଉଥିଲା ସେମିତି ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦଳଠାରୁ ବୃହତ୍ ବିଜୟ ଆଶା କରାଯାଉଥିଲେ ମଧ୍ୟ ସେମିତି ପ୍ରଦର୍ଶନ ନାହିଁ। ଗୋଟିଏ ସୁଚିନ୍ତିତ ରଣକୌଶଳ ଆପଣାଇଲେ ଭାରତ ମଧ୍ୟ ସଫଳତା ହାସଲ କରିପାରିବ। ଯେଉଁ ଦୁଇଟା ମ୍ୟାଚ୍ ଅଛି ସେ ଦୁଇଟା ମ୍ୟାଚ୍ ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ଶ୍ରୀଲଙ୍କା ଅଷ୍ଟ୍ରେଲିଆ ସହିତ ଖେଳିବାର ଅଛି। ଅଷ୍ଟ୍ରେଲିଆ ଗୋଟେ ଭଲ ଷ୍ଟ୍ରଙ୍ଗ ଟିମ୍, ଆପଣ ଜାଣିଛନ୍ତି ଓମେନ୍ କ୍ରିକେଟର୍ ସେଟା ବହୁତ ଷ୍ଟ୍ରଙ୍ଗ ଅଛି, ତାଙ୍କୁ ଜିତିବାକୁ ପଡ଼ିବ ଭଲ ମାର୍ଜିନ୍ରେ, ଆଉ ଶ୍ରୀଲଙ୍କାକୁ ଭଲ ମାର୍ଜିନ୍ରେ ଜିତିବ କହିଲେ ରନ୍ ରେଟ୍ ଆଥିବ, ଯେଉଁଟା ରନ୍ ରେଟ୍ ଆମର ବହୁତ ପଛୁଆ ଅଛି ବର୍ତ୍ତମାନ, ସେ ରନ୍ ରେଟ୍ ଆମକୁ ଅଧିକା କରିବାକୁ ପଡ଼ିବ, କହିଲେ ଆମକୁ ସେମିଫାଇନାଲ୍ର ଚାନ୍ସେସ୍ ଅଛି। 2020 ମହିଳା T20 କ୍ରିକେଟ୍ ବିଶ୍ୱକପ୍ରେ ଫାଇନାଲ୍ ଖେଳିଥିଲା ଭାରତ, ତେବେ କେବେ ଏହି ଟୁର୍ଣ୍ଣାମେଣ୍ଟ ଜିତି ନଥିବା ଭାରତ ଏଥର ଏହି ବିଜୟ ହେଉ ବୋଲି ଆଶା କରିଛନ୍ତି କ୍ରିକେଟ୍ ଫ୍ୟାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।